ମୁଁ ସବୁ ସ୍ୱାମୀ ମାନଙ୍କୁ କହିବାକୁ ଚାହୁଁଛି ତମମାନଙ୍କୁ ଏକ ପରଫେକ୍ଟ ୱାଇଫ୍ ଦରକାର। ସତରେ ନା? ଯଦି ପରଫେକ୍ଟ ୱାଇଫ୍ ଦରକାର ମାନେ ଟିକେ ଭାବିଲ ସେ ସ୍ତ୍ରୀ ମାନଙ୍କୁ ବି ଏକ ପରଫେକ୍ଟ ହଜବେଣ୍ଡ ଦରକାର। ତ ଏବେ ଚିନ୍ତାର ବିଷୟ ତମେ ପରଫେକ୍ଟ କି? ଯଦି ପରଫେକ୍ଟ ୱେଲ୍ ଆଣ୍ଡ ଗୁଡ୍, ଯଦି ପରଫେକ୍ଟ ନାହିଁ ଆଉ ଥରେ ସମସ୍ୟା। ତମେ ପରଫେକ୍ଟ ହବାକୁ ପଡିବ। ହେଇପାରିବ କି ତମେ? ଯେହେତୁ ଯେ ଯେମିତି ଅରିଜିନାଲ ସେ ସେମିତି ବିହେଭ କରିବ। ଯଦି ପରଫେକ୍ଟ ବି ଆଣିବ ଦିନେ ଦୁଇ ଦିନ ଟେମ୍ପୋରାରୀ ବେସିସରେ ହବ, ପରମାନେଣ୍ଟ ଯାହା ରହିବ ତାର ଅରିଜିନାଲ ବିହେଭିୟର କ୍ୟାରେକ୍ଟର ହିଁ ରହିବ। ତେଣୁ ଯେ ଯେମିତି ଅଛି ତାକୁ ସେମିତି ଆକ୍ସେପ୍ଟ କରିବା ନା। ତମେ କଣ ପାଇଁ ଯଦି ତମେ ପରଫେକ୍ଟ ନା ତମେ ଭାବୁଛ ମୁଁ ଯାହା ଅଛି ଠିକ ଅଛି, ତ ସେ ବି ତା ଜାଗାରେ ଠିକ ହିଁ ଥିବ। କାହିଁକି ତମେ ତାଠୁ ଅଧିକ ଏକ୍ସପେକ୍ଟ କରୁଛ ଯେ ନେଇକି ସେ ପୁରା ପରଫେକ୍ଟ ହଉ, ସବୁ କରୁ ସବୁ କେମିତି କରିପାରିବ? ସେ ମେସିନ୍ ନାହିଁ। ତେଣୁ ଯେ ଯେମିତି ଅଛି ତାକୁ ଆମେ ସେମିତି ଆକ୍ସେପ୍ଟ କରିବା। ଏହା ହିଁ ଭଲ ପାଇବା, ରିଏଲ ଭଲ ପାଇବା।